କେସ୍ ସହିତ ମ୍ୟୁଜିକ୍ ଭିଡ଼ିଓର କିଛି ବି ମାନେ କନେକ୍ସନ୍ ନାହିଁ। ସେ ମ୍ୟୁଜିକ୍ ଭିଡ଼ିଓ ଯେମିତି ଆଗରୁ କରୁଥିଲେ, ସେମିତି ଆଗରୁ କରିବେ। କାହିଁକିନା ମ୍ୟୁଜିକ୍ ଭିଡ଼ିଓ କିଛି ଗୋଟେ ଆବୁଜିଭ୍ ଜିନିଷ ହେଉନି କି କିଛି ଭୁଲ ଜିନିଷ ହେଉନି। 100% ସେ ମ୍ୟୁଜିକ୍ ଭିଡ଼ିଓ କରିବେ। ଦି ଅନଟ୍ୟାଲେଣ୍ଟେଡ୍ ଗାଏ ପାଇଁ ଚ୍ୟାନେଲ୍ ଥିଲା, ଚ୍ୟାନେଲ୍ ପାଇଁ ଅନଟ୍ୟାଲେଣ୍ଟେଡ୍ ଗାଏ ନଥିଲେ। ଏଇଟା ଗୋଟେ ଭୁଲ। ଆଇନକୁ କେବେ ବି ହାତକୁ ନେବା କଥା ନୁହଁ। ଯଦି ବି କିଛି ଗୋଟେ ହେଲା, ଏମାନେ ବି ଆଇନ ମାନେ ସାହାରା ନେଇକି କମ୍ପ୍ଲେନ୍ କରିପାରିଥାନ୍ତେ। କେସ୍ କରିଛନ୍ତି, ବଟ୍ ଭୁଲ। କିନ୍ତୁ ଛଅ ଜଣ କେସ୍ କରିଛନ୍ତି, ବଟ୍ ଉଦିତ ନାଁରେ ଗୁଜବ ଏମିତି ଉଠୁଛି, ସେ ଚିଲି ଚିକେନ୍ ମାଗିକି ଖାଉଛନ୍ତି। ପ୍ରଥମ ଜିନିଷ କହିବି, ଯେଉଁଦିନ ଉଦିତଙ୍କର କେସ୍ ହେଇଥିଲା, ମେ ବି ଗୋଟେ ଦିନ ପରେ ମୁଁ ଜାଣିଲି, ନ୍ୟୁଜ୍ ଯେତେବେଳେ ଭାଇରାଲ୍ ହେଲା, ଫାଷ୍ଟ ନ୍ୟୁଜ୍ରେ ଉଦିତ ଉଦିତ ଭାଇରାଲ୍ ହେଉଥିଲା। ସେ ପର୍ଯ୍ୟନ୍ତ ଏତେ କ୍ରିଟିକାଲ୍ ଜିନିଷ ହେଇନଥିଲା। ଯେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାଏ ୱାନ୍ସ ଭାଇରାଲ୍ ହେଲା ନ୍ୟୁଜ୍ରେ, ତାପରେ କ୍ରିଟିକାଲ୍ ସିଚୁଏସନ୍ ସବୁ କିଛି ଚେଞ୍ଜ ହେଇଗଲା। ତାପରେ ପୋଲିସ ମେ ବି 2 ଡେଜ୍ ପରେ ଛଅ ଜଣଙ୍କୁ ଆରେଷ୍ଟ କଲା। ବଟ୍ ଯାହା ନ୍ୟୁଜ୍ରୁ ଜଣାପଡ଼ିଲା, ଏଠି ମୁଁ କାହା ଦୋଷ ଦେବିନି। ପୋଲିସ କର୍ତ୍ତୃପକ୍ଷ ତାଙ୍କ ମାନେ ତାଙ୍କ ସିଷ୍ଟମ୍ ଅନୁସାରେ ସେ ପରଫେକ୍ଟ କାମ କରୁଛନ୍ତି। ମିଡ଼ିଆର କର୍ତ୍ତବ୍ୟ ରହୁଛି ଯେ ସମସ୍ତଙ୍କୁ ଜିନିଷଟା ସେ ଆଣିକି ଲୋକଲୋଚନକୁ ଆଣିବ। ତ ସେଇ ଜିନିଷଟା ମିଡ଼ିଆ ବି ତାଙ୍କ ଲାଇନ୍ରେ ସେ ଠିକ୍ଠାକ୍ କରିଛନ୍ତି। ବଟ୍ ଇନଫ୍ଲୁଏନ୍ସର ଯିଏ ଯାହା ମତ ରଖିବା କଥା ରଖିଲେ। ବଟ୍ ତା ଦେହରୁ ବି କେତେଟା ଲୋକ ଏମିତି ଅଛନ୍ତି, ଯିଏକି ପୂର୍ବରୁ ଉଦିତ ବିଷୟରେ ଗୋଟେ କଥା କହୁଥିଲେ ଆଉ କେସ୍ ହେଲାର ପରେ ଅଲଗା ଜିନିଷ କହିଲେ। ଏତିକି ମୁଁ କହିବି, କ୍ରାଇମ୍କୁ ସପୋର୍ଟ କରନ୍ତୁନି। କିନ୍ତୁ ଯଦି ଗୋଟେ କ୍ରିମିନାଲ୍ ଆକ୍ଟିଭିଟିଜ୍ ହେଇଛି, ତାକୁ କେମିତି ସୁଧାରି ହେବ, ସେ ପର ଷ୍ଟେଜ୍ରେ ଇଏ କରିବ। ନାଇଁ ଯେ ଆମେ ହଠାତ୍ ଜଣଙ୍କର ହାତ ଛାଡ଼ିଦେବା କି କ'ଣ କରିବା। ସେ ଯେହେତୁ ମୋ ପ୍ରଡକ୍ସନରେ କାମ କରୁଛନ୍ତି, ତ ତାଙ୍କର ଆମର ଗୋଟେ ବହୁତ ଭଲ ସମ୍ପର୍କ ମୋର ଅଛି। ଆଉ ଯେହେତୁ ଗୋଟେ କ'ଣ ଗୋଟେ କେଉଁ ଜିନିଷକୁ ନେଇକି, ମାନେ ଯେତିକି ପୋଲିସ ମାନେ କହିଲେ ଯେ କମେଣ୍ଟ ସେକ୍ସନରୁ ନେଇକି ଏତେ ବଡ଼ ଗୋଟେ ମାନେ କାଣ୍ଡ ହେଇଗଲା, ତ ତା ଭିତରେ କ'ଣ ଥିବ କ'ଣ, ଏଇଟା ପୋଲିସ ଇନଭେଷ୍ଟିଗେସନର ପାର୍ଟ, ଆମର ନୁହଁ। ବଟ୍ ମୁଁ ଦେଖୁଛି ୟୁଟ୍ୟୁବରେ ସମସ୍ତେ ନିଜ ନିଜ ମତ ରଖିଦେଉଛନ୍ତି ଆଉ ବହୁତ ଜିନିଷ ଭୁଲଭାଲ ଜିନିଷ ଉଠାଉଛନ୍ତି। ସବୁଠୁ ଗୋଟେ ବଡ଼ ଜିନିଷ ଯେଉଁଟାକି ଆମ ପାଖରେ, ମାନେ ମୁଁ କହିବି ମୋତେ ବେଶୀ ଖରାପ ଲାଗିଲା, ଜାଣିନି କେଉଁଥିରେ ଦେଖା ହେଇଛି ଏଇଟା କି କିଏ ଜଣେ ପର୍ସନାଲି ଏଇଟା କରିଛନ୍ତି, ଉଦିତ ଚିଲି ଚିକେନ୍ ମାଗିଲେ ଜେଲ୍ରେ। ଏଇଟା ମୁଁ ବାଏ ମାନେ 100% ପ୍ରୁଭ୍ କରିଦେବି ଯେ ଉଦିତ ଆଜିକି 6 ଇୟର୍ରୁ 7 ଇୟର୍ସ ହେଇଗଲା ଆଇଁଷ ଛୁଇଁନାହାନ୍ତି। ଆଉ ମାନେ ଏମିତି ଟାଇପ୍ର ଗୁଜବ, ମାନେ ମେନ୍ ମେନ୍ ହେଲା ଗୁଜବ ବହୁତ ଉଠୁଛି। ମାନେ ମୋର କହିବା କଥା, ଉଦିତ କେସ୍ କରିଛି, ଉଦିତ ସାଙ୍ଗରେ ପାଞ୍ଚ ଜଣ କେସ୍ କରିଛନ୍ତି, ତାକୁ ଆମେ ଠିକ୍ ଅଛି, ଆମେ ମାନୁଛୁ କେସ୍ କରିଛି। ଏଇଟା ଗୋଟେ ଭୁଲ। ଆଇନକୁ କେବେ ବି ହାତକୁ ନେବା କଥା ନୁହଁ। ଯଦି ବି କିଛି ଗୋଟେ ହେଲା, ଏମାନେ ବି ଆଇନ ମାନେ ସାହାରା ନେଇକି କମ୍ପ୍ଲେନ୍ କରିପାରିଥାନ୍ତେ। କେସ୍ କରିଛନ୍ତି, ବଟ୍ ଭୁଲ। କିନ୍ତୁ ଛଅ ଜଣ କେସ୍ କରିଛନ୍ତି, ବଟ୍ ଉଦିତ ନାଁରେ ଗୁଜବ ଏମିତି ଉଠୁଛି, ସେ ଚିଲି ଚିକେନ୍ ମାଗିକି ଖାଉଛନ୍ତି। କିଏ କହୁଛି ଉଦିତ ଆଜି ଜେଲ୍ରୁ ଫେରାର ହେଇଗଲେ। ମାନେ ଯିଏ ଯେତେବେଳେ ପ୍ରକାର ଗୋଟେ ଭ୍ୟୁଜ୍ ନେବା ପାଇଁ ଯେତେ ପ୍ରକାର ରୋମାଞ୍ଚକ କରୁଛନ୍ତି। ଗୋଟେ ରୋମାଞ୍ଚକ ସେତେବେଳେ ସବୁ ଜିନିଷ କ୍ଲିଅର୍ କଟ୍ ହେବ, ଯେତେବେଳେ ଉଦିତ ବାହାରକୁ ଆସିବେ। ବଟ୍ ଏତିକି ମୁଁ ମିଡ଼ିଆ ଥ୍ରୁରେ କହିବାକୁ ଚାହିଁବି ଯେ ଭ୍ୟୁଜ୍ ପାଇଁ କରନ୍ତୁ, ଯାହା ପାଇଁ ବି କରନ୍ତୁ, ବଟ୍ ପରଫେକ୍ଟ ଜିନିଷ ଦେଖାନ୍ତୁ। କାହିଁକିନା ଆପଣ ଗୋଟେ ଭିଡ଼ିଓରେ ଭ୍ୟୁଜ୍ ନେଇଗଲେ ନାହିଁ ଯେମିତି ସବୁଥିରେ ମାନେ ହାଇଲାଇଟ୍ ହେଇଯିବେ। ତ ଯେଉଁଟା ବି କରୁଛନ୍ତି, ଭାବି ଚିନ୍ତିକି ମାନେ ଯେଉଁଟା ଠିକ୍ ଜିନିଷ ସେଇଟା ଆଣନ୍ତୁ। ମିଛ କଥା କହିଲେ କିଛି ବି ଲାଭ ନାହିଁ। କାରଣ ଆଜି ନହେଲେ କାଲି ଉଦିତ ବାହାରକୁ ଆସିବେ। ସିଏ ବି ଲୋକ ମାନେ ଲୋକଙ୍କ ମାନେ ଗଣମାଧ୍ୟମ ଆଗରେ ସେ ନିଜର ମାନେ ତାଙ୍କ ଫର ତାଙ୍କ ଇଏ ଜିନିଷ ସେ କହିବେ। ତ ଆଜି ନହେଲେ କାଲି ଜିନିଷଟା ପର୍ଦ୍ଦାଫାଶ ହେବ। ତ ସେଇ ଜିନିଷରେ ବେଶୀ ଗୁଜବ ଉଠାଇବାର କିଛି ଆବଶ୍ୟକତା ହିଁ ନାହିଁ ଆଉ ମାନେ ଉଠାନ୍ତୁ ବି ନାହିଁ। ମୋ ମତରେ ଚ୍ୟାନେଲଟା ବ୍ୟାନ୍ କରିବାଟା ନଥିଲା। ଯେହେତୁ ଆବ୍ୟୁଜ୍ ମାନେ ଆବ୍ୟୁଜ୍ କଣ୍ଟେଣ୍ଟ ସେମାନେ ୟୁଜ୍ କରୁଥିଲେ, କଣ୍ଟେଣ୍ଟ ଗୁଡ଼ା ସବୁ କାଟି ଦେଇଥିଲେ ମେ ବି ଭଲ ହେଇଥାନ୍ତା। କାହିଁକିନା ଯେହେତୁ କଣ୍ଟେଣ୍ଟ ସହିତ ଏଇଟା ଲଫଡ଼ା ଥିଲା। ଗୋଟେ 7 ଲକ୍ଷ ସବସ୍କ୍ରାଇବର ସେ ଗେନ୍ କରିଥିଲେ ୟୁଟ୍ୟୁବରେ। ଏଇଟା ଗୋଟେ ବହୁତ ହି ବଡ଼ ଗୋଟେ ମାଇଲ୍ ଷ୍ଟୋନ୍ ତାଙ୍କ ପାଇଁ ଆଚିଭମେଣ୍ଟ ଥିଲା। ବଟ୍ ମେ ବି ପୋଲିସ ତାଙ୍କ କର୍ତ୍ତବ୍ୟ ମାନେ ତାଙ୍କ ହିସାବରେ କ'ଣ ଦେଖିଲେ କ'ଣ ନାହିଁ, ଚ୍ୟାନେଲଟାକୁ କାଟିଦେଲେ। ବଟ୍ ଚ୍ୟାନେଲ ଅପେକ୍ଷା କଣ୍ଟେଣ୍ଟ କାଟିଥାନ୍ତେ ଆଉ ତାକୁ କହିଦେଇଥାନ୍ତେ ଯେ ଏଇ ହିସାବରେ ତୁମେ କଣ୍ଟେଣ୍ଟ ବନେଇବ, ସେମିତି କଣ୍ଟେଣ୍ଟ ବନେଇବନି, ମେ ବି ବେଟର୍ ହେଇଥାନ୍ତା। ଏ କେସ୍ରେ ମାନେ ଗୋଟେ ଏମିତି ମାନେ ବହୁତ ପ୍ରକାର ଜିନିଷ ସାମ୍ନାକୁ ଆସିଲା। ଉଦିତର ଫ୍ୟାନ୍ ଫଲୋଅର୍ସ ବି ଆସିଲା, ଉଦିତର ହେଟର୍ସ ବି ସାମ୍ନାକୁ ଆସିଲେ। ଆଉ ଗୋଟେ ଜିନିଷ ହେଲା, ଉଦିତ ବାହାରିଲେ, ଉଦିତ ମାନେ ଚ୍ୟାନେଲକୁ ନେଇକି ପରିଚିତ ନଥିଲେ, ଉଦିତକୁ ନେଇକି ତାଙ୍କ ଚ୍ୟାନେଲ ପରିଚିତ ଥିଲା। ମୋର ତାଙ୍କ ବଡ଼ ଭାଇ ହିସାବ, ମାନେ ଭାଇ ହିସାବରେ ଗୋଟେ ମିଶିଛି ତାଙ୍କ ସାଙ୍ଗରେ। ଏତିକି ମୁଁ ତାଙ୍କୁ ସଲାହ ଦେବି ଯେ ତାଙ୍କ କଣ୍ଟେଣ୍ଟ ଚେଞ୍ଜ କରନ୍ତୁ, ବେଶୀ ଆବ୍ୟୁଜିଭ୍ ଜିନିଷ ୟୁଜ୍ ନ କରନ୍ତୁ, ଯେଉଁଟାକି ସମସ୍ତଙ୍କୁ ଖରାପ ଲାଗୁଛି। ବଟ୍ ସେ ଯେଉଁ ମୋଟିଭେସନ୍ ଜିନିଷ କୁହନ୍ତି, ସେମିତି ମୋଟିଭେସନ୍ ଭିଡ଼ିଓ ନେଇକି ଆସିଲେ ମେ ବି ତାଠୁ ଅଧିକା ସବସ୍କ୍ରାଇବର ସେ ବହୁତ ଜଲ୍ଦି ଗେନ୍ କରିଦେବେ। ମାନେ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ପାଇଁ ଚ୍ୟାନେଲ୍ ଥିଲା, ଚ୍ୟାନେଲ୍ ପାଇଁ ଅନଟ୍ୟାଲେଣ୍ଟେଡ୍ ଗାଏ ନଥିଲେ। 100% ସୁଧରିବା। ଦେଖନ୍ତୁ, ଏଇଟା ତ ଭୁଲ। ମାନେ ମୋ ମୋ ନି- ମୋ ମୋ ନିଜ ସାନ ଭାଇ, ମୋ ନିଜ ମୋ ବାପା କି ମୋ ନିଜ ପୁଅ ଯଦି ହେଇଥାନ୍ତା, ଭୁଲ କରିଥାନ୍ତା କି ମୋ ନିଜ ଝିଅ କରିଥାନ୍ତା, ମୁଁ ଏଇଟା ଭୁଲ କହିଥାନ୍ତି। ଏଇଟା ଭୁଲ, ମାନେ ଆଇନକୁ ହାତକୁ ନେବାଟା ଭୁଲ। କିନ୍ତୁ ଯେହେତୁ ଗୋଟେ ଜିନିଷ ହେଇଛି, ତାକୁ ଆଉ କେମିତି ସେ ଭଲ ବାଟକୁ ଆସିବେ, କେମିତି ସୁଧୁରିବେ ଆଉ ଆଗାମୀ ମାନେ ଭବିଷ୍ୟତରେ ତାଙ୍କ ଲାଇଫରେ ଏମିତି ଜିନିଷ କେବେ ନ ଘଟୁ, ଏଇଟା ମୁଁ ନିଶ୍ଚିନ୍ତ ଭାବରେ ମାନେ ଠାକୁରଙ୍କ ଆଗରେ କାମନା କରି, ପ୍ଲସ୍ ତାଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଏଇ ଆଡ଼ଭାଇସଟା ଦେବି ଯେ ଭବିଷ୍ୟତରେ କେବେ ବି ଆଇନକୁ ହାତକୁ ନିଅନ୍ତୁନି। ମୁଁ ତାଙ୍କୁ ସବୁ ଜିନିଷ ବୁଝେଇଛି। ବଟ୍ କିଛି ନା କିଛି ଗୋଟେ ଇରିଟେଡ୍ ହେଇକି ସେ ଜିନିଷଟା ହେଇଛି। ସେ ଆସିଲା ପରେ ଜଣାପଡ଼ୁଛି ଆକ୍ଚୁଆଲି ଘଟଣାଟି କ'ଣ ହେଇଛି। କେସ୍ ଜେଲ୍ ସହିତ ମ୍ୟୁଜିକ୍ ଭିଡ଼ିଓର କୌଣସି ପ୍ରକାର ଲିଙ୍କ୍ ନାହିଁ। 100% ସେ ଆଗକୁ, ମୁଁ କାହିଁକିନା ମିଛ କଥା ଏବେ କହିବି, କାହିଁକିନା କାଲି ସକାଳେ ସେ ମ୍ୟୁଜିକ୍ ଭିଡ଼ିଓ କରିବେ। ଜେଲ୍ କେସ୍ ସହିତ ମ୍ୟୁଜିକ୍ ଭିଡ଼ିଓର କିଛି ବି ମାନେ କନେକ୍ସନ୍ ନାହିଁ। ସେ ମ୍ୟୁଜିକ୍ ଭିଡ଼ିଓ ଯେମିତି ଆଗରୁ କରୁଥିଲେ, ସେମିତି ଆଗରୁ କରିବେ। କାହିଁକିନା ମ୍ୟୁଜିକ୍ ଭିଡ଼ିଓ କିଛି ଗୋଟେ ଆବ୍ୟୁଜିଭ୍ ଜିନିଷ ହେଉନି କି କିଛି ଭୁଲ ଜିନିଷ ହେଉନି। 100% ସେ ମ୍ୟୁଜିକ୍ ଭିଡ଼ିଓ କରିବେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ତାଙ୍କ ବେଳା ବି ଟିକେ ଖରାପ ଥିଲା। ଆକ୍ଚୁଆଲି ଆମର 2-3 ଦିନ ଭିତରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଇଥାନ୍ତା, କିନ୍ତୁ ଘୁଞ୍ଚିଗଲା। ସେ ଆମର ଯେଉଁ ଡାଇରେକ୍ଟର ଯିଏ ସ୍ମୃତିହାର ଥିଲେ, ସେ ଗୀତଟା ଗୋଟେ ଭଲ ଗୀତଟା ହେଇଥାନ୍ତା, ବଟ୍ ଘୁଞ୍ଚିଗଲା 2-3 ଦିନ ଗୋଟେ କ'ଣ ଡେଟ୍ ମିସମ୍ୟାଚ୍ ପାଇଁ। ସେ ବେଳାକୁ ସେଇ ଟାଇମ୍ରେ ଗୋଟେ ଏମିତି ଜିନିଷ ହେଇଗଲା। ତ ତାଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ହୋଲ୍ଡ ହେଇକି ବି ଅଛି। ସେ ନିଶ୍ଚିନ୍ତ ବାହାରକୁ ଆସିଲେ ସେ ପ୍ରୋଜେକ୍ଟଟା ହେବ।